ଭୋଗ କଲୁ ନାଇଁ ଭୋଗ କରିନି ଏବେ ରଖି ଦେଇଛି ଉପର ଦର୍ଶକ ବନ୍ଧୁ ଇଏ ଆପଣ ଦେଖୁଛନ୍ତି ଷାଠିଏ ବର୍ଷ ମନ୍ଦିର ଜାଗା ମହାବୀର ଆଜି ପଣା ସଂକ୍ରାନ୍ତି ପଣା ଭୋଗ ଚାଲିଛି ପୁରା ମାଞ୍ଚି ମାନ ପୁରୀ ଛଣା ଚାଲିଛି ହେଉଛି ଆଳୁ ପୋଟଳ ପନିର ରସା ଡାଲି ବୁନ୍ଦିଆ ପାଇସ୍ ଖେଚେଡ଼ି କଦଳୀ ପତ୍ର ପୁରା ବଢା ହେଇଛି ଦହି ବୁନ୍ଦି ଜାଗା ଛାତ ଉପରେ ପଶି ପୁରା ପଙ୍ଗତ ଚାଲୁଛି ମଉଜ ଫୁଲ ମଉଜ ବେଲ ଗଛରେ ବେଲ ଫୁଲ ଇଏ ରବି ନା ମାହା ଜାଣିପାରିଲା।